ଆଜି ହେଉଛି ବିଜୟଦଶମୀ ଓ ଆଜି ସମ୍ବଲପୁରର କାଲିବାଡ଼ିରେ ବଙ୍ଗୀୟ ପରମ୍ପରା ଅନୁସାରେ ପାଖାପାଖି 102 ବର୍ଷ ହେଲାଣି ଏଠି ପୂଜା ପାଉଛନ୍ତି ମା ଦୁର୍ଗେ। ଆଜି ଯେତୁକି ବିଜୟଦଶମୀ ରହିଛି ଏଠି ପରମ୍ପରା ରହିଛି ବଙ୍ଗୀୟ ପରମ୍ପରା, ଯେଉଁଥିରେ କି ଶେଷ ଦିନ ବା ଦଶମୀ ଦିନରେ ସିନ୍ଦୁର ଖେଳ ହୋଇଥାନ୍ତି ମହିଳାମାନଙ୍କ ଭିତରେ। କିନ୍ତୁ ଏଥର କରୋନା କଟକଣା ଯୋଗୁଁ ଅଧିକ ଭିଡ଼ କରାଯାଏନି, କମ୍ ଲୋକଙ୍କ ମଧ୍ୟରେ କମ୍ ମହିଳାଙ୍କ ମଧ୍ୟରେ ସିନ୍ଦୁର ଖେଳ ଆରମ୍ଭ ହୋଇଛି, ସିଧାସଳଖ ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ୍ ଦେଖୁଛୁ ଅନ୍ୟ ବର୍ଷ ଏଠି ଅଧିକ ଭିଡ଼ ଥାଏ, ଏଥର ଆପଣ କରୋନା ରହିଛି କେମିତି ଖେଳୁଛନ୍ତି ସିନ୍ଦୁର ଖେଳ? ଏଥର କରୋନା କଟକଣା ଭିତରେ ଆମକୁ ସମସ୍ତ ପୂଜା ଆୟୋଜନ କରିବାକୁ ହେଇଛି, ସିନ୍ଦୁର ଖେଳକୁ ମଧ୍ୟ ଆମେ ସେଥିରୁ ବାଦ ଦେଇନାହୁଁ। ତେଣୁ ସାମାଜିକ ଦୂରତା ମାସ୍କ ଏସବୁ ସହିତ ଆମେ କରୁଛୁ। ଆଉ ଯେହେତୁ ଆମେ ମାଆଙ୍କୁ ସିଧାସଳଖ ତାଙ୍କ ଗାଲ ସେକି ତାଙ୍କୁ ସିନ୍ଦୁର ଲଗାଇ ମିଠା ଖୁଆଇ ସବୁ ପ୍ରତିବର୍ଷ ଯେପରି କରୁ, ଯେହେତୁ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଏବଂ କରୋନା କଟକଣା ଭିତରେ କରିବା ପାଇଁ ଆମେ ପ୍ରତୀକାତ୍ମକ ଭାବେ ମାଆଙ୍କର ଘଟକୁ ସାମ୍ନାକୁ ନେଇ ଆସୁଛୁ। ଆଉ ସେ ଘଟରେ ସିନ୍ଦୁର ସ୍ପର୍ଶ କରିକି ଯେତିକି ଅତି କମ୍ରେ ରୀତିନୀତି ସହିତ କରିହେବ କରୁଛୁ। ଦେଖୁଛନ୍ତି ଇଏ ମହିଳା ଅଛନ୍ତି ସମସ୍ତେ ବହୁତ କମ୍ ଲୋକଙ୍କ ମଧ୍ୟରେ ସିନ୍ଦୁର ଖେଳ ବର୍ତ୍ତମାନ ସମୟରେ ଚାଲିଛି। ଇଏ ଯେଉଁ ପରମ୍ପରା ରହିଛି ଇଏ ପାଖାପାଖି 102 ବର୍ଷ ହେଲା, ଏ 2 ବର୍ଷ ହେଲାଣି ଏ କାଲିବାଡ଼ିରେ ଏଭଳି ସିନ୍ଦୁର ଖେଳ ପ୍ରତ୍ୟେକ ଦଶମୀ ଦିନ ବା ଦଶହରା ଦଶମୀ ଦିନରେ ଚାଲିଥାଏ। କିନ୍ତୁ ଦେଖୁଥିବେ ଏଥର ଅଧିକ ଭିଡ଼ ନାହିଁ, କମ୍ ମହିଳାଙ୍କ ଭିତରେ ଚାଲିଛି ପ୍ରତିକ୍ରିୟା ରଖିବା, ଯେଉଁ ଯେଉଁମାନେ ଏ ସିନ୍ଦୁର ଖେଳରେ ବର୍ତ୍ତମାନ ସମୟରେ ସାମିଲ ଅଛନ୍ତି। ମ୍ୟାଡ଼ାମ୍ କ'ଣ କହିବେ, ପ୍ରତ୍ୟେକ ବର୍ଷ ଆପଣ ଏଠି ଖେଳନ୍ତି, କେମିତି ଏ ମଜା କେମିତି ଥାଏ, ଏଥର କେମିତି ରହୁଛି? ସବୁ ବର୍ଷ ବଢ଼ିଆ ଲାଗେ, ଏ ବର୍ଷ ବି ବଢ଼ିଆ ହେଇଛି, ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବି ଆମେ ବଢ଼ିଆ ଭଲ ଭାବରେ ସିନ୍ଦୁର ଖେଳଟା ଖେଳିପାରିବୁ। ମ୍ୟାଡ଼ାମ୍ ମ୍ୟାଡ଼ାମ୍ କ'ଣ କହିବେ, ଇଏ ପରମ୍ପରା ଏ ପରମ୍ପରା କେମିତି ରହିଛି, କ'ଣ ପାଇଁ ଖେଳନ୍ତି ତାକୁ ଟିକେ କହିବେ ଦର୍ଶକ? ଏ ପରମ୍ପରା କେମିତି ରହିଛି, ଏଥିରେ କ'ଣ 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 ଉଦ୍ଦେଶ୍ୟ ଦିଏ, ଲୋକଙ୍କୁ ବାର୍ତ୍ତା କ'ଣ ଦିଏ? ଆଜି ଆମେ ବହୁତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଏଇ ସିନ୍ଦୁର ଖେଳ ଖେଳିଲୁ, ଆଉ ଏ କରୋନା ଯୋଗୁଁ ସବୁ ଡିଷ୍ଟାନ୍ସ ହିସାବରେ ହେଲା। ନିଶ୍ଚିତ ପକ୍ଷେ ଦେଖୁଥିବେ ଏପଟେ ଜଣେ ମହିଳା ସିନ୍ଦୁର ରଖିଛନ୍ତି ଥାଲିରେ, ସିନ୍ଦୁର ଖେଳୁଛନ୍ତି। ମ୍ୟାଡ଼ାମ୍ ଦେଖୁଛୁ ଆପଣ ପୁରାପୁରି ସଜେଇ ହେଇଛନ୍ତି, ସିନ୍ଦୁର ଖେଳରେ ମାତିଛନ୍ତି, ଇଏ ଯେଉଁ ସିନ୍ଦୁର ଖେଳ ଖେଳନ୍ତି ଇଏ ତାର ବାର୍ତ୍ତା କ'ଣ ଦେଇଛି ଟିକେ କହିବେ? ସିନ୍ଦୁର ମାଆ ପାଖେ ପିନ୍ଧଉଛି, ଆମର ଏଇ ସିନ୍ଦୁର ତ ଆମର ମାନେ ଆମର ସବୁଦିନ ପାଇଁ ସିନ୍ଦୁରଟା ମାଆ ପାଖେ ମଖେଇକିନା ଆମେ ସେଇଟା ମଖୁଛି ସବୁଦିନ ପାଇଁ ଭଲ ଲାଗେ। ମହିଳାଙ୍କ ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ୍ ଆପଣ ଜଣେ ନିଶ୍ଚିତ ପକ୍ଷେ ଆଉ କାହାକୁ ପ୍ରତିକ୍ରିୟା ଦେଖୁଥିବେ, ଏତିକି କମ୍ ଲୋକଙ୍କ ମଧ୍ୟରେ ଏ ସିନ୍ଦୁର ଖେଳ ଆରମ୍ଭ ହୋଇଛି ତ ନିଶ୍ଚିତ ପକ୍ଷେ ଗୋଟେ ନିଆରା ଭାବେ ଏଥର ପାଳନ ହେଉଛି, କାହିଁକି ନା ଏଠି ପାଖାପାଖି 102 ବର୍ଷ ହେଲାଣି ଏଠି ସିନ୍ଦୁର ଖେଳ ଚାଲିଛି। ସେପଟେ ସେ କହିବି ମୁଁ କେରା ପସନ୍ଦକୁ ଯେ ଗୋଟେ ମାଆଙ୍କ ଯେଉଁ ରହିଛି ଗୋଟେ ପ୍ରତିମୂର୍ତ୍ତିକୁ ବର୍ତ୍ତମାନ ସିନ୍ଦୁର ଲଗାଇଛି, କିନ୍ତୁ ଅନ୍ୟ ବର୍ଷ ମାଆଙ୍କୁ ସିନ୍ଦୁର ଲଗାଇଥାଏ, କିନ୍ତୁ ଏଥର କରୋନା କଟକଣା ଯୋଗୁଁ ସବୁ ବନ୍ଦ କରାଯାଇଛି, କେବଳ ବହୁତ କମ୍ ଲୋକଙ୍କ ମଧ୍ୟରେ ଇଏ ସିନ୍ଦୁର ଖେଳ ବର୍ତ୍ତମାନ ସମୟରେ ଚାଲିଛି। ଦେଖୁଥିବେ ଜଣ ଜଣ କରି ମହିଳା ଆସୁଛନ୍ତି ଓ ସିନ୍ଦୁର ଖେଳ ବର୍ତ୍ତମାନ ସମୟରେ ଚାଲିଛି, ଯାହାଦ୍ୱାରା କି ଏଇ ଯେଉଁ ତାଙ୍କର ପରମ୍ପରା ରହିଛି ପାଖାପାଖି 102 ବର୍ଷ ହେଲାଣି ଏଭଳି ଏଇ କାଲିବାଡ଼ି ଅଞ୍ଚଳରେ ଏଭଳି ଚାଲିଥାଏ ପରମ୍ପରା, ତ ଏ ପରମ୍ପରାକୁ ବଜାୟ ରଖିବା ପାଇଁ ବର୍ତ୍ତମାନ ସମୟରେ ସିନ୍ଦୁର ଖେଳ ଚାଲିଛି। ଆଉ ଦେଖୁଥିବେ ଅଧିକ ମହିଳା ନାହାନ୍ତି, କେବଳ କମ୍ ମହିଳାଙ୍କ ଭିତରେ ସିନ୍ଦୁର ଖେଳ ଆରମ୍ଭ ହୋଇଛି ବର୍ତ୍ତମାନ ସମୟରେ ସମ୍ପନ୍ନ ହେବାକୁ ଯାଉଛି, କାହିଁକିନା ଏ ଯେଉଁ ଖେଳ ରହିଛି ଇଏ ଖେଳ ପାଖାପାଖି 102 ବର୍ଷ ହେଲାଣି ଏଭଳି ଚାଲିଛି। ଆପଣ ଦେଖୁଥିବେ ଜଣେ ମହିଳା ଗୋଟେ ଥାଲିରେ ସିନ୍ଦୁର ଆଣିଛନ୍ତି ଓ ମାଆଙ୍କ ଯେଉଁ ରହିଛି ପ୍ରତିମୂର୍ତ୍ତି ବା ଯାହା ତାକୁ ହିଁ ବର୍ତ୍ତମାନ ସମୟରେ ସିନ୍ଦୁର ଲଗାଉଛନ୍ତି, କାହିଁକିନା ଅନ୍ୟ ବର୍ଷ ମାଆଙ୍କୁ ସିଧାସଳ ଯାଇକି ସିନ୍ଦୁର ଖେଳିଥାନ୍ତି, ମହିଳାଙ୍କ ମନରେ ଗୋଟେ ଉତ୍ସାହ ଭୟ ରହିଥାଏ ଇଏ ପରମ୍ପରା, ଯାହାକିନା ଯେହେତୁକି 102 ବର୍ଷ ରହିଛି ତାକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଗୋଟେ ଖୁସି ରହୁଛି। ନିଶ୍ଚିତ ପକ୍ଷେ ଦେଖୁଥିବେ ଦୃଶ୍ୟ ହୋଇ ନିଆରା ରହିଛି, କିନ୍ତୁ ଏଥର କରୋନା କଟକଣା ଯୋଗୁଁ ସବୁ ଗୋଟେ ପ୍ରକାର ଫିକା ପଡ଼ୁଛି। ସେପଟେ ମାଆଙ୍କ ମୂର୍ତ୍ତି ମଧ୍ୟ ଦେଖୁଥିବେ ଆପଣ, ଯେହେତୁକି ଆଜି ବିଜୟଦଶମୀ ରହିଛି ଆଜି ମଧ୍ୟ ମାଆ ମଣ୍ଡପରେ ପୂଜା ପାଉଛନ୍ତି, ଇଏ ବର୍ତ୍ତମାନ ସମୟରେ ଗୋଟେ ନିଆରା ପର୍ବ ରହିଛି, ଆଉ ବି କିଛି ଲୋକଙ୍କ ପ୍ରତିକ୍ରିୟା ରଖିବା ବର୍ତ୍ତମାନ ସମୟରେ। ମ୍ୟାଡ଼ାମ୍ ଦେଖୁଛୁ ଆପଣ ପାନ ଗୁଆ ସିନ୍ଦୁର ଆଣିଛନ୍ତି, କେମିତି ଖେଳନ୍ତି ଏ ସିନ୍ଦୁର ଖେଳ? ଆକ୍ଚୁଆଲି ମୁଝେ ଓଡ଼ିଆ ନେଇ କେସେ ଆପ ଖେଲତେ ଇଏ ସିନ୍ଦୁର ଖେଲ ଆପ କେସେ ଖେଲତେ ଇଏ ହମ ଲୋଗ ମାଆଙ୍କୁ ବରଣ କରକେ ଫିର ହମ ଲୋଗ ହର କିସି କୋ ସିନ୍ଦୁର ଲଗା କେ ଫିର ହମ ଲୋଗ ଖେଲତେ ହୈ। ବାତ କେ ଜାତେ ମାଆ ମାଆ କେ ପାସ ଆପ ଲୋଗ କ୍ୟା ମାଂଗତେ ହୈ? ମାଆ ପୁରା ସାଲ ଭର କା ହମ ଲୋଗ ଶାନ୍ତି କାମନା କରତେ ଏଇ ସବ ବୋଲତେ। ଅସଲ ଆପ ଖେଲତେ ହୈ? ହାଁ ହମ ଲୋଗ ତୋ କୋଲକାତା ରହତେ ଇସ ସାଲ ନହିଁ ଜା ପାଏ କରୋନା କେ ଲିଏ,
तो इसलिए इस साल यहाँ पे ही खेलना पड़ रहा है। आप देख रहे हैं अभी तो कोरोना के लिए थोड़ा ये इतना जगजमक नहीं हो रहा है। हाँ, इस साल तो कोरोना के लिए इतना जगजमक नहीं हो रहा, यहाँ कैसे खेल रहे अभी? यहाँ पे हम लोग अभी यहाँ पे आए हैं सिंदूर माँ को थोड़ा सा लगा के, फिर हम लोग विथ सेफ्टी मेजर्स जो करना है वो करके फिर चले जाएंगे। ओके, जहाँ देखुले जहाँ प्रतिक्रिया रखुले कि सी कोलकाता अन्य वर्ष खेली कि एथर कोरोना जो सी कोलकाता जापारे कि संबलपुर कालीबाड़ी अंचल में कोलकाता जो परंपरा खेली बंगे पद्धति खेली एटी तार सामान परंपर में बर्तमान समय सिंदूर खेला खेल अच्छी कितु एथर कोरोना कटक जो सब अधिक भिड़ ना केवल कम लोकों मध्य बर्तमान समय सिंदूर खेल चली कहीं ये सिंदूर खेल रही समस्त महिला समस्त बंगे महिला मन में गोटे खुशी थाए और आज खेली था माँ को विदाय देती समस्त मन में दुख थाए हसी खुशी थाए कहीं सिंदूर खेल में खुशी थाए और माँ को गोटे वर्ष विदाय देवाई दुख समस्त मन में थाए कि एथर कोरोना कटक जो फिका पड़ी बहुत कम लोकों बहुत कम महिला बर्तमान समय सिंदूर खेल आरंभ हो सरवाक जाऊँगी। संबलपुर कैमेरा पर्सन रोहित सिंह सह मलय भई अर्गस न्यूज।